ଦେଖିଲ ବାବା ରେଡି ହେଇଗଲାଣି, ଦେଖିଲ ବାପା ରେଡି ହେଇଛନ୍ତି ନା, ଦେଖିଲ ଦେଖିଲ ଏଲେ ଧନ ଲେଡି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଙ୍ଗ। ଆମେ ବର୍ତ୍ତମାନ ମା ପୁଅ ରେଡି ହେଇଛି, ସମସ୍ତେ ଭାବୁଥିବେ କୁଆଡେ ରେଡି ହେଇକି ବସିଲେଣି ନାଇଁ। ଆମେ ବର୍ତ୍ତମାନ ବାହାରିଛୁ ଗୋଟେ ଜାଗାକୁ, ଆଉ ଗୋଟେ ପୂଜା ଅଛି, ସେଥିପାଇଁ ଯାଉଛୁ। ତ ଆଉ କିଛି କହିବିନି, ବହୁତ ଲେଟ୍ ହେଇଗଲାଣି, ଆମେ ଯାଉଛୁ। ଆସିଲା ଆପଣ ଦେଖିବେ ବାକି ଭିଡିଓରେ କଣ କଣ ପୂଜା, ଆଉ କାହିଁକି ଯାଇଥିଲୁ, କଣ ପାଇଁ ଯାଇଥିଲୁ, କଣ ସ୍ପେଶାଲ ଥିଲା, ସେଇଟା ଆପଣ ଦେଖିବେ। ଆସିଲା ପରେ ମୁଁ ସେଇ ଜିନିଷ ସବୁ କହିବି, କାହିଁକି ଯାଇଥିଲି, କଣ କରିଥିଲି। ବାକି ଆପଣମାନେ ଖାଲି ଦେଖନ୍ତୁ ଭିଡିଓ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ତ ଯିବା, ଚାଲ ବାହାରିବା, ଲେଟ୍ ହବ। ହଁ, ଆସିଲା ପରେ ହିଁ ଆମେ ପୁରା କ୍ଲିୟରଲି ଆପଣମାନଙ୍କୁ କହିବୁ। ତ ସାଙ୍ଗମାନେ ମୁଁ କହିଥିଲି କେଉଁଠିକି ଯାଉଛି, ସେଇଟା କହିନଥିଲି। ଆକ୍ଚୁଆଲି ମୁଁ ଯାଇଥିଲି, ମୋର ଜଣେ ଭାଇ ହେବେ, ତାଙ୍କ ଘରକୁ ବୁଧେଇ ଓଷା ଥିଲା, ସେଥିପାଇଁ ଯାଇଥିଲୁ। ଆକ୍ଚୁଆଲି ଲାଷ୍ଟ ଇୟର୍ ବୁଧେଇ ଓଷାରେ ସେ ସବୁବେଳେ ମୋତେ ଫଟୋ ପଠାନ୍ତି, ମୁଁ ବି ଜାଣିନଥିଲି ଆମ ସେପଟେ ତ ଏ ଓଷା ଏତେ ହୁଏନି। ତ ସିଏ ମୋତେ କହିଲେ ଏମିତି ଏମିତି ସବୁ ଇଏ, ତ ସେଇଠି ମୁଁ ମାଆଙ୍କ ପାଖରେ ଗୋଟେ ନଡ଼ିଆ ବସେଇଥିଲି, ତ ସିଏ କହିଥିଲେ ତ ନିଶ୍ଚିତ ଆସିବ। ଆଉ ସେତେବେଳେ ମୁଁ ବି ପ୍ରେଗନେଣ୍ଟ ଥିଲି, ତ ମୁଁ ଭାବିଥିଲି ସବୁ ଜିନିଷ କେମିତି ଭଲରେ ଭଲରେ ହେଇଯିବ, ବାକି ଏତିକି ହିଁ କହିଥିଲି ମାଆଙ୍କୁ ଖାଲି। ତ ସେ କହିଥିଲେ ଠିକ୍ ଅଛି, ତମେ ପୁଅ କି ଝିଅ ଯାହା ବି ହଉ, ତମେ ତାକୁ ନେଇକି ଆସିବ, ଲାଷ୍ଟ ବେଳେ ଠାକୁରଙ୍କ ପାଖରେ ଟିକେ ପୂଜା କରିକି ଗଡ଼େଇକି ଯିବ। ତ ସେଥିପାଇଁ ମୁଁ ଯାଇଥିଲି, ସବୁ ଜିନିଷ ତ ଭଲରେ ଭଲରେ ହେଇଗଲା ମାଆଙ୍କ ଦୟାରୁ, ଭଗବାନଙ୍କ ଦୟାରୁ, ସେଥିପାଇଁ ତାକୁ ନେଇକି ଆମେ ଯାଇଥିଲୁ, ଆଉ ଠାକୁରଙ୍କ ପାଖରେ ଗଡ଼େଇ ଦେଇକି ଆସିଲୁ। ଆକ୍ଚୁଆଲି ଲେଟ୍ରେ ହେଇଯାଇଥିଲି, ସେତେବେଳକୁ ପୂଜା ପ୍ରାୟ ସରି ଆସିଥିଲା। ତ ବହୁତ ହି ଭଲ ଲାଗିଲା ଯାଇକି, ଫାର୍ଷ୍ଟ ଟାଇମ୍ ତାଙ୍କ ଘରକୁ ଗଲୁ, ଏତେ ସମସ୍ତେ ମାନେ ବଢ଼ିଆ ସେ ଭଲ ପାଇଲେ, ଆଉ ପୁଅକୁ ବହୁତ ହି କେୟାର କଲେ, ଆଉ ସମସ୍ତେ ବହୁତ ଭଲ। ଆଉ ଟିକେ ପୂର୍ବରୁ ଯାଇଥିଲି, ସମସ୍ତଙ୍କ ସହିତ ଦେଖା ହେଇଥାନ୍ତା, କିନ୍ତୁ ଦେଖା ହେଇପାରିଲାନି, ଆଉ କ'ଣ କରିବୁ, ଲେଟ୍ ହେଲା ଅଫିସରୁ ସେ ଆସୁ ଆସୁ। ଯାହା ବି ହଉ, ବହୁତ ହି ବଢ଼ିଆ ଲାଗିଲା ତାଙ୍କ ଘରକୁ ଯାଇକି ଆଉ ସମସ୍ତଙ୍କ ସହିତ ଦେଖା ହେଇକି। ନେକ୍ସଟ ଟାଇମ୍ ପୁଣି ଆଉ ଗୋଟେ କେତେବେଳେ ଗଲେ ଟିକେ ବେଶୀ ଟାଇମ୍ ରହିକି ଆସିବି, ଏଥର ବହୁତ କମ୍ ସମୟ ରହିଲି। ଏ ବାବା କୁଆଡେ ନୂଆ ଜାଗା ଆସିଛୁ, ନୂଆ ଜାଗା ଆସିଛୁ, ଆୟୁ ଆଜି ପୁରା ନୂଆ ନୂଆ ଚେହେରା ଦେଖୁଛି। ଓହୋ, ଆମେ ଆକ୍ଚୁଆଲି ଟିକେ ଲେଟ୍ରେ ଆସିକି ପହଞ୍ଚିଲୁ, ପୂଜା ପ୍ରାୟ ସରି ଯାଇଥିଲା ନା, ତଥାପି ଟିକେ ବଡ ମା ଥିଲେ କରିଦେଲେ, ଆଉ ଇଏ ତ ଅଫିସରୁ ସବୁବେଳେ ଲେଟ୍ରେ ହେଇକି ଆସନ୍ତି, ଆଉ
ମୁଁ ଲେଟ୍ ପହଞ୍ଚିଲି ନା ଆକ୍ଚୁଆଲି ବର୍ଷା ହେଇଗଲା ତ ମଝିରେ ବର୍ଷା ହେଇଗଲା ରାସ୍ତାରେ ବି ଟ୍ରାଫିକ୍ ଜାମ୍ ସେ ପାଇଁ ଲେଟ୍ ହେଇଗଲା ତିଲୋଚନ ଏସା ଆମେ କ'ଣ କୁଣିଆ ବହୁତ ସୁନ୍ଦର ଜିନିଷ ଦେଖିଲୁ ୟୁନିକ୍ ଜିନିଷ ନର୍ମାଲି ଫଟୋ ସବୁ ଆମେ ଆଲବମ୍ରେ ଷ୍ଟୋର୍ କରିକି ରଖୁ କି ମୋବାଇଲ୍ରେ ରଖୁ ନହେଲେ ୱାଲ୍ରେ କିଛି ଫ୍ରେମ୍ ବନେଇକି ରଖୁ ବଟ୍ ମଉସା ତାକୁ ବଢ଼ିଆ ସେ ତାଙ୍କ ମିରର୍ରେ ସବୁ ରଖିଛନ୍ତି ଝିଅ ଆଉ ଜ୍ୱାଇଁମାନଙ୍କ ଫଟୋ ଫ୍ୟାମିଲିରେ ଯାହା ଯିଏ ଯିଏ ଅଛନ୍ତି ବହୁତ ହି ସୁନ୍ଦର ଲାଗିଲା ମଉସାଙ୍କର ଏଇ ଆଇଡ଼ିଆଟା ଆମେ ଏବେ ଉପରକୁ ଯାଉଛୁ ନା ଉପରେ କ'ଣ ଅଛି ଆମେ ପଳେଇ ଆସୁଛୁ ଏଠି ହେଲେ ତମେ ଟ୍ରେଡମିଲ୍ ରଖିଛ ଏଡ଼େ ବଡ଼ ପେଟ କାଢି ରଖିଛ ନା ସେ ଟ୍ରେଡମିଲ୍ ଦେଇଦିଅ ମତେ ମୁଁ ଚଲେଇବି ଆରେ ବା ଉପର ଘରଟା ତ କେତେ ବଢିଆ ରଖା ହେଇଛି ପୁତୁଲୁ ଆରେ ବା ଘର ତ ଏତେ ବଢିଆ କରି ରଖିଛ ଆଉ କଣ ମାନିବା ପଡିବ ମତେ ଯାହା ହଉ ଉପର ରୁମ ଟା ବହୁତ ବଢିଆ ଲାଗିଲା ବଢିଆ କରି ରଖିଛ ପୁରା ମସ୍ତ ଫର୍ନିଶ କରି ଚାଲ ଏବେ ଆଉ ଗୋଟେ ଜାଗାକୁ ଯିବା ବାହା ପୁରା ବଢିଆ ଅଛି ମସ୍ତ ମଡ୍ୟୁଲର କରି କରାହେଇଛି ଆଉ ବାସ ଗୋଟେ ରୁ ଦୁଇ ହାତ ହେଇଗଲେ ହେଇଗଲା ତିଲୋସନ ବୁଝିଲ ଖଟ ଡିଜାଇନ ବଢିଆ କରାହେଇଛି ସବୁ କ୍ଲିନ ହେଇଯିବ ଆମର ଟିକେ ପୂଜା ହେଇଗଲେ କିଏ ମୁଁ ଧାଇଁବି ଆରେ ତଳେ ଦେଖିଲେ କିଏ ବିଲିଭ କରିବନି ଉପରେ ତମେ ଏମିତି କରୁଛ କରାମାତି ବୁଝିଲ ୟାର ସିରିୟସଲି ତଳେ ଦେଖିଲେ କିଏ କହିବେନି ଉପରେ ଏମିତି ଅଛି କେତେ ସୁନ୍ଦର ରୁମ୍ କଣ ଚୋର ଆସିବ ତଳେ ଦେଖି ଦେଖି ପଳେଇବ ନା ଦେଖ ଏମିତି ରୁମ୍ ଘର ଅଛି ଆଉ କିଏ କଣ ରଖିଥିବ ଭିତରେ କିଛି ନାହିଁ ସିରିୟସଲି ବହୁତ ବଢିଆ ହେଇଛି ଆଚ୍ଛା ଏ ରୁମ୍ରେ ବର୍ତ୍ତମାନ ଏଇଟା ବର୍ତ୍ତମାନ ସୁଖାସୁଖି ପାଇଁ ରଖା ହେଇଛି ନା ବଟ୍ ମାନିବା ପଡ଼ିବ ଏହା ରୁମ୍ ମସ୍ତ ହେଇଛି ପୁରା ଚାଙ୍ଗା ରୁମ୍ ବଢ଼ିଆ ହେଇଛି ରୁମ୍ ଆଉ ଏପଟ ରୁମ୍ଟା ସେପଟେ ଯେଉଁ ଅଛି ଆଚ୍ଛା କିଚେନ୍ ଓହୋ କିଚେନ୍ଟା ଏମିତି କରାହେଇଗଲା ନା ଦୁଇଟା କିଚେନ୍ ପୁରା ଓହୋ ଏଇଟା ତମର ଆଗ ରାସ୍ତାରେ ରାଇଟ୍ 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 ଆମେ ଯେପଟେ ଆସିଲେ ଏବେ ନା ଗରମ ହେଲା ହଉଛି ନା ଗରମ ରହିଲେ ଚାଲ ବିରକ୍ତି ଲାଗୁଛି
ତମର ଏ ଟ୍ରେଡମିଲ୍ ରେ ଚଲେ ଟ୍ରେଡମିଲ୍ ଚଲେବା ଆଗେ ସୁଇଚ୍ ନ ଅନ୍ କଲେ କଣ ହଁ ଯେ ତମେ ବିନା ଅନ୍ କଲେ କଣ ଜାଣିବ ଏଥିରେ ଦଶ ଆଜି କେଜିଏ ଖଣ୍ଡ ଝଡ଼ି ଯାଅ ଭାଇ ତମେ ଟିକେ ଦୌଡ଼ିଲ ଦେଖେ କିନ୍ତି ଦଉଛ ଚାଟେଲା ଲାଷ୍ଟକୁ ଭୁଲି ବି ଗଲ ନା ଥାଉ ନହେଲେ ଥାଉ ଛାଡ଼ ଦିଅ ଛାଡ଼ ଦିଅ ଆଉ କଣ କରିବ ଆଜି ପେଟ ନ କମେଇଲେ ହବନି ଆଉ କି ଖାଇବା ଭାଇ ଗୋପାଳ ଏଇଟା ଯେତେ ଓଜନ ଆକୁ ଟେକିଲା ବେଳକୁ ମାନେ ଆମେ ତ କାହାକୁ ଚିହ୍ନି ପାରିବୁନି ଖାଲି ଏବେ ଆଉ ଥରେ ଆସିଗଲା ମିଠା ମୁଁ ମିଠା ବହୁତ କମ ଖାଏ ଏତେ ଖାଏନି ଆମ ବାବୁ ଆଲବମ୍ ଦେଖୁଛି ବାବୁଲେ ତମେ ଆଲବମ୍ ଦେଖୁଛ ହେ ବାବା ବାବାରେ ଗ୍ୟାଲେରୀ ଆଲବମ୍ ଦେଖୁଛ ଫଟୋ ଆଲବମ୍ ହଁ ପୁରା ଦେଖି ଚିହ୍ନୁଛ କାହା କାହାକୁ ମୁଁ ଖାଇବି ଖାଇସାର ମୁଁ ଖାଇବି ଆରେ ମୁଁ ସବୁଯାକ ଖାଇପାରିବିନି ତମେ ଖାଅ ହଁ ତମେ ଖାଉନ ଖାଅ ଗୋଟେ ଧର ତମେ ଧର ଆରେ ତମେ ଧର ମୁଁ ତ ବିଲକୁଲ କାହାକୁ ଦେବିନି ଖରାପ ହବ ଭଲ ହବ ମୁଁ ସବୁ ଖାଇଦେବି ଶୁଣ ମୁଁ ମିଠା କାହାକୁ ଅଫର କରୁନି ଖାଇଦେଉଛି ପୁଅ କଣ ଚକୋଲେଟ ଖାଇବ ମତଲବ ଯେମିତି ବେଶୀ ମିଠା ଥିବା କଥା ସେମିତି ବେଶୀ ମିଠା ନର୍ମାଲ ଅଛି ଭାଇ ତମେ ଯୋଉ ଦୋକାନ ମିଠା କିଣୁଛ ସେ ଦୋକାନ ଏଇଟା ଗୋଟେ ଆଉ ଖାଇବି ଖାଇଦେବି ପାହାଡ଼ରେ କୋଉ ମିଠା ଦୋକାନଟା ଫେମସ କହିବ ଆମେ ଜାଣିପାରୁନୁ ଠକେଇ ଦଉଛନ୍ତି ହେ ଆମ ପାଇଁ ଆଣି ତମେ ଖାଇଦେଲ ଇଏ ହୁଏ ନା ବାଦ ଏ ଗଲା ରେ ଗଲା ଇଏ ରସଗୋଲା ଗଲା ସେଇଟା କହୁଛ କି ତଳେ ଆଇସ୍ ପଡିଥିଲା ଉଠେଇ ଖାଇଦେଇଥିଲେ ଘରେ କି ମାଡ ମୁଁ ତଳେ ଗୋଟେ ଆମ୍ବ ପଡିଗଲା ଖାଇଦେଲେ ସେତେବେଳେ ତ ଖାଲି ମାଡ ଯାହା କଲେ ମାଡ ହଁ ପଚିଦେଲା କେତେ ଏଇଭଳି ପିଲା ଥିଲେ ଦେଶର କଣ ରାଷ୍ଟ୍ରର ସବୁର ଉନ୍ନତି ଆଲବମ୍ ଦେଖିବା ପାଇଁ ବାବା କହିଲେ ଦେଖୁଛ କି
ଇଏ ବଡ ହେଲେ ଆଲବମ୍ କିଙ୍ଗ୍ ହବ ବୋଲି ବାବୁଲେ ଏ ବାବା ଆଲବମ୍ ଦେଖୁଛ ବାବା କଲରଫୁଲ ତ ମଜା ଲାଗୁଛି ଆମ ଗିଲ ବାବାଟା କଣ କଲୁଛି ତାପରେ ନେକ୍ସଟ ମିଟୁ କହିଲେ ସେ ବହୁତ ହସେ କଣ ମିଟୁ ସେତେବେଳେ ଅନ୍ଧାର ଥିଲା କିଛି ଜଣା ପଡୁନଥିଲା ଅନ୍ଧାରରେ କିଛି ଦେଖାଯାଉନଥିଲା ଏବେ ଆମେ ବାହାରୁଛୁ ରାତି ହେଇଗଲାଣି ବହୁତ ଲେଟ୍ କି ଆମେ ପହଞ୍ଚୁ ପହଞ୍ଚୁ ହି ଲେଟ୍ ହେଇଯାଇଥିଲା ବାବା ଯିବା ଆମେ ବାହାରିବା ଏ ବାବା ପିନ୍ଧିବାକୁ ଭାରି କଷ୍ଟ ନା ବସ ବସ ଏଟା ଧର ଗଛଟା ଧର ଏଟା କି ଗଛଟା କଣ କୁହନ୍ତି ଦୁର୍ଲଭ ମାନେ ପୁଅ କାଳେ ନଜର ହବ ସେଥିପାଇଁ ଆଚ୍ଛା ଆଚ୍ଛା